सिद्धार्थ भक्तिर लढ़ई पाला को आपण मानक स्वागत करुच्छी। आपण मैंने पूर्व अध्याय देखी दुई जन विशिष्ट गायक श्रीजुक्त प्रभाकर बेहरा बाणीकंठ एवं श्रीयुक्त निरंजन बेहरा गायक तत्वविद आम गहन पाला परेषण करुले बड़ सुंदर भाव में विषय वस्तु उपस्थापना करमु स्वागत करुच्ची। आज विषय वस्तु राम हनुमान युद्ध। राम हनुमान युद्ध पाई गोटे कूट कपट चली नारद महर्षि एवं शनिग्रह मध्य शनिग्रह एवं नारद महर्षि कूट कपट कर तेरे यही विषय वस्तु आरंभ करवा। बर्तमान मुझे अनुरोध करी विषय वस्तु को अवतारण करेंगे श्रीजुक्त प्रभाकर बेहरा। प्रश्न अच्छी प्रश्नर उत्तर देवा सहित निजे गोटे प्रश्न रखिए। बर्तमान आरंभ करने कहे प्रभाकर बेहरा विषय वस्तु को उपस्थापना करतु। बोले प्रिय सजने मुकरम बड़ पोड़ल प्रिय सजने मोर गुड़ी ज्ञानी विवेक की महोदय मो बड़ भाई राम हनु समर कथा आज्ञा कहले हेले बापा कौन करवा आज्ञा तरकारी जदि रांधिबा छुंक दरकार ना ठीक है छुंक दरकार जदि बापा ए अल्प तरकारी को आम टे लुण अधिका पकईदबा तो खाई आम थू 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 कर तरकारी कौन आजा मूल्य था कि अल्प तरकारी हौ ताक भल भाव रंधन करने पड़ो। हेलो जा हौ पु सारिकी जीवानी एरिकी आम कर्तव्य पथर अनुधावन करवा आम मानकर हेला एकांत कामी। हाँ भाई प्रश्न अच्छी आदि परम पुरुष भगवान को ये पूजा कले से भक्त मान को चारिटा जिनस दिये कौन दिंती ना सत्य शांति ये चारि प्रभु राम परम पुरुष भगवान को आज्ञा पूजा आराधना कले चारोटी फल दिखा सत्य शांति दया क्षमा चारोटी जिनिष परम पुरुष भगवान ये भक्त मान को आज्ञा प्रदान कर तबे भाई प्रश्न आज्ञा गला यही बहिपर को जीवा बाट अच्छी बापा नारद शनि विचार पड़ी देखा यदि राम को जो हृदय बड़ी दुई जन भितर जदि कलहटा में लगे न दबा तेज मो ना शनि नुह कि तुम ना समय आज्ञा चली गले नारद महर्षि कहले हे शनि तुम चिंता कर निश्चय ए हनु एवं राम कलहटा मु लगे देवी चली गले आज्ञा ये समय है कौन यही मो भाई कही पातालपुर पातालपुर को जीवा बाता तुम ए बापा सुतम कर ध्वजा
जवाब गोपाल पंडांग को लेखा कवि कहिले बाता तुम जा तनुज बापा ये हनुमान रे तनुज हला मकर ध्वज कवि कहिले राम अभिषेक नृपति जतबेल विभीषण रूप को धारण करी ये महिला बण पातालपुर को नहीं जाइथिला यही समय रे बापा हला गण किंतु ये महिला बण को मारी मर्यादामय पुरुषोत्तम राम यही पाताल भुवन रे आज हनुमान रो पुआ ये मकर ध्वज को अभिषेकित कराइथिले तारी गोटिया कनिया अच्छी तार नामटी हला रत्नावती चिंता कले बापमा चिंता कले जुवा कनिया घरे रहिबाटा अशुभ ए झीटा को चंचल विवाह करैबा बापमांकर हला या उपयुक्त एठे आज्ञा कारण कोनो जुवा झी सदने रहिले अमंगल चिंता झीटा को किमी बहुत करवा बापा स्वयं कथा छाड़ ये आज्ञा बाप माँ मुखर शुणिला या रत्नावती आज मोरी बहर पाई बाप माँ जी चिंतित मु निश्चय अल्प दिन भितर ये बाप माँ जो जगार मत बहुत करदे डाकिला सखी मान कहला सखिल मत्स्य भ्रमण करने समय सखी मान संग द्वारा धरी ये राजकनिया रत्नावती आज मत्स्य भ्रमण को आसला जताबा मत्स्य भ्रमण को आसी है कौन कल वीरभद्र राजा पुत्र चित्रांग वीरभद्र राजा पुओ नामटा हला चित्रांगद आनंद मन रे मत्स्य बन रे से आज भ्रमण कर राजा कथा कह समा यही समय आज्ञा बुलूल बुलूं प्रजा अनुरंजन राजा गोटे बोली पु नामटा हला चित्रांगद ये बुलू थी आज्ञा चित्रांगद ये पाताल कनिया सखी मान गहन से आज्ञा भ्रमण करुच्छान बापा के कर कंठ झंकार चित्रांगद कर्णर आज्ञा पड़ा कर्णर पड़ा कोकिल भाषी नव जौवन नार कोकिल भाषी मधुर कंठ रे आज्ञा बस है चित्रांगद जत बुली बुली देखला कला सखी मान गहन गोटा सुंदरी कनिया टी अच्छी देखी चित्रांगद विचार करुचे मोर जज महाशय कही बापा अलंकार गोटा गोटा दबा को बापा किमिति किया अलंकार ये मधुरिया मधुरिया अलंकार मो गुरु हूँ प्रहलाद साहू जो जगार जो जिनस लगवा कथा से जिनस को से जगार लगा ये आज्ञा देखी विचार कर गोटा चौपदी कह लिखिले बांका दास कला पुओ कला रवि प्रिया जाति कले रवि प्रिया जाति ये नागरी बरा रे रवि प्रिया जाति नागरी बरा रे रवि प्रिया जाति कले रवि प्रिया जाति नागरी बरा
ରବି ବୋଲନ୍ତେ ସୂର୍ଯ୍ୟ ପ୍ରିୟା ହେଲା ୟା ପଦ୍ମ କହିଲା ଇଏ ହେଲା ଗୋଟେ ପଦ୍ମିନୀ ଜାତିଆ ନାରୀ ଆସିଲା ରବି କହିଲା ସୋମ ମୁଖେ ଦର ହାସ କେଡ଼େ ସୁନ୍ଦର ସୋମ ବୋଲନ୍ତେ ଚନ୍ଦ୍ର ୟା ଚନ୍ଦ୍ର ମୁଖରେ ଇଏ ଯେଉଁ ଦର ଦର ହସୁଛି କିଭଳି ସୁନ୍ଦର ଦେଖାଯାଉଛି ସତେ କ'ଣ ତା ଅଧରରୁ ଏ ଅମୃତ ଗୁଡା ଖସି ପଡ଼ୁଛି କି ଆପଣଙ୍କର ବୈଲୋଚନ କାବ୍ୟ ମାଧବଚନ୍ଦ୍ର ମିଶ୍ର ଶର୍ମାଙ୍କ ଭାଷାରେ ମାଧବଚନ୍ଦ୍ର ମିଶ୍ର ଶର୍ମା ନିର୍ମଳ ଭାବରେ ପଦେ କହିଲେ ହସିଦେଲା ବେଳେ ଖସି ପଡ଼ୁଅଛି ବାଳା ଜବା ଧରୁ ସୁଧା କହିଲେ ଇଏ ବାଳ ଯେତେବେଳେ ହସି ଦଉଛି ତା ଅଧରରୁ ଆଜି ସୁଧା ଗୁଡା ଖସି ପଡ଼ୁଛି ଦେଖିକରି ଆଜ୍ଞା ବିଚାର କରୁଛି ଆଉ ଗୋଟା ପଦ ସେଇ ଚୌପଦୀ ଦମପଡ଼ାଗଡ଼ ନିବାସୀ ନଟବର ଧର ସାନ୍ତଙ୍କର ଗୋଟା ପଦ କହିଲି ଦେଖିକରି ଆଜ୍ଞା ବିଚାର କରୁଛି କହିଲେ ନାହିଁ ନଥିବ କାହିଁ ଆଉ ଜୋସାରେ ମହି ମଣ୍ଡନା ପରିବର ସଂସାରେ ସୁନ୍ଦରୀକୁ ଦେଖି ଏଟା ଚିତ୍ରାଙ୍ଗଦ ଅଙ୍ଗରେ ଏ ବାପା ଟିକେ କାମ ପିଡ଼ା ଦେଲା ଏଇଠବାର ବାପା ହେଲା କ'ଣ ଯେତେବେଳେ ସମୟରେ ଇଏ ସଖୀମାନଙ୍କ ଗହଣରେ ଇଏ ଗଜଗମନା ଚାଲିରେ ଏଟା ଚାଲି ଯାଉଛି କିଏ ନା ରତ୍ନାବତୀ ଲେଖିବେ ଗଦାଧର ସିଂହ ସାମନ୍ତ ପାଲା ତ ସରିଯାଉଛି ବାପା ହେଲେ ଗୋଟାଏ ପଦ ଓଡ଼ିଶୀ ଥାଉ ହଁ ଓଡ଼ିଶୀ ଗୋଟା ପଦ ଥାଉ ହଁ ଗୋଟା ପଦ ଓଡ଼ିଶୀ ଆଉ ଚତୁଃସ୍ପଦୀ ଗାଇବା ହେ ବାପା ଲେଖିଲେ ଆଜ୍ଞା କେମିତି କହିଲେ ସାର ସଗ ସଜ କଞ୍ଜବ ଦନା ଅନାଏ ବାମ ଲୋଚନା ସଖୀମାନଙ୍କ ଗହଣରେ ଭ୍ରମଣ କରୁଥିଲା ରତ୍ନାବତୀକୁ ଏଳେ ଦେଖିଛି ରତ୍ନାବତୀର ନଜର ପଡ଼ିଗଲା ଯେତେବେଳେ ନଜର ପଡ଼ିଗଲା କହିଲା ହା କି ଶୋଭା କି ସୌନ୍ଦର୍ଯ୍ୟ କି ଲାବଣ୍ୟବତୀ ହା ଲାବଣ୍ୟ ରୂପ ଏଇ ସମୟରେ ଦେଖି ଆଜ୍ଞା ବିଚାର କଲା ଏଣେ ରତ୍ନାବତୀ କେମିତି ନା ଯଜାତି ବିମଳା କାବ୍ୟ ରାଧାନାଥ ରାୟ ବାହାଦୁରଙ୍କ ଭାଷାରେ ସେ ପଦଟା କହିନାହାନ୍ତି ଏଳେ ରତ୍ନାବତୀ ଦେଖିକରି ବିଚାର କଲା କେଡ଼େ ଭାଇ ହବ ଏ ହୋଇନଥିବ
पुआर ललित बापू को बढ़ई से माँ के भाग्यवती देखी ये नही बजुबार ये संकल्प प्रणय सखी ये देखी करिया या विचार चली ये भावना करूला बापा के भावना जीव यही समय है कौन ये रतनावती या हृदय जितेबाला कम भाव जागरण है ये भली पुरुष को मुझे मो सनमुख रु छाड़ीदेवी आउ कौन ये भली पुरुष को मु स्वामी बदल वरण कर पारि कि यतिक चिंता करी एरा कला गण बापा एरा चित्रांगद निकट रे कहुछी कला नयने नयने यही प्रथम मिलने बापा कल मु मन प्राण को तुमरी पाद तले समर्पण कर रही बापा यही समय आज चित्रांगद को नहीं पातालपुर को चली गला जत चली जा बापा देखला या सुंदर चेहरा राजपुत्र आउ विलमन करी ये रत्नावती संगतर भी भागर करदे जतेबेल बहर करदे यही समय आज्ञा है कौन मिलन है कि बासर रजनी ये आनंद मनरी ये स्वामी स्त्री दुईज ये गंगा को आज्ञा स्नान करने ये मत गौरव ये तो हूँ आज्ञा नारायण कूट ये तो शनि कूट जत गंगा नदी की ये डेई पड़ा चित्रांगद विश्वामित्र तर्पण करुले सप्तपुरुष को जलदान करुले ये आज्ञा चित्रांगदर पादर पद पा आज पड़ा ये विश्वामित्र हस्तर ये विश्वामित्र कहले मो सप्तपुरुष को जी आज पकई नर्क पकई सात दिन भितर तार मस्तक चाहे कटा मुंड दरकार जानपर आज्ञा गले राम निकटर पहुँचिले आज राम जत गुरु को देखी कले गुरुदेव आपण आसवार कारण बापा तमें सत्य कर ये आज्ञा राम ठाकुर गुरु निकट में तीन बार शपथ कर शपथ जताबाला कर कहले आज चित्रांगद मुंड मोर दरकार यही सात दिन भितर ता मुंड मत दब मोर सप्तपुरुष को से अहीन करे पकई तेरे बापा मु भाई प्रश्नर उत्तर दे भाई गोटे छोटिया प्रश्न कह जो मकर ध्वज पातालपुर राजुति कला ता स्त्री टी नाम कौन टिके मो भाई आसिले मो भाई आसिले कह तेरे पुरी यही समय है कौन ये कही राम ठाकुर को आज्ञा सत्य कर राम ठाकुर कले कौन ये आज्ञा नारद महर्षि ये तरतर हो पहुंची गले आज्ञा चित्रांगद एवं रत्नावती निकट रे कले तुम आनंद अच कौन ये राम सत्य कर सात दिन भितर ये चित्रांगद ये राम ठाकुर तो मुंड को काटी हेड़ विश्वामित्र को दे कहले नारद मर्षिता बाटटा न कहले ये जीवनटा रही यही समय कहले रे माँ रतना तोर गोटे बुढ़ी माँ अच्छी ये विंध्य पर्वत पादेश बसी सी कौन करुची तपस्या करुची तुम दुई जन को नहीं जीवि तारी पाद तले पड़ो से तुमको रक्षा कर त्रिभुवन तुमको कहीं मारी पारे ना ये नारद महर्षि दुज को धरी धीरे करे गमन बुढ़ीर बेश को धरी अंगारे तपस्या करुच्छी
ଏଇ ସମୟରେ ଅଞ୍ଜନାକୁ ଦେଖେଇ ଦେଇଛନ୍ତି, କହିଲେ ଯୋଉ ବୁଢ଼ୀ ତପସ୍ୟା କରୁଛ, ତମେ ଦି ଜଣ ତାରି ପାଦ ତଳେ କିନ୍ତୁ ପାଦ ତଳେ ପଡ଼ିଯାଇଛ ବାପା ତରେ ଶରଣ ଗଲି ରେ ମୁରଲି ରେ ମୁରଲି ପାଲାରେ ଆପଣମାନେ ଦେଖୁଥିଲେ ପାଲା ରାମ ହନୁମାନ ଯୁଦ୍ଧ ବା ଭକ୍ତ ଓ ଭଗବାନ ଏଇଭଳି ବିଷୟବସ୍ତୁକୁ ଅବତାରଣ କରିଥିଲେ ବଡ଼ ଚମତ୍କାର ଶୈଳୀରେ ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ପ୍ରଭାକର ବେହେରା। ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଅର୍ପଣ କରୁଛି। ଏହି ପ୍ରସଙ୍ଗକୁ ଆଗକୁ ନେବେ ଏବଂ ରାମ ହନୁମାନ କିଭଳି ଯୁଦ୍ଧ ହୋଇଛି, ସେଥିରେ କିଭଳି ଭକ୍ତ ଆଉ ଭଗବାନଙ୍କର ପ୍ରସଙ୍ଗ ଆସିଛି, ସେ ବିଷୟକୁ ଆମର ନିରଞ୍ଜନ ବେହେରା ସେ ବିଷୟକୁ ଉପସ୍ଥାପନା କରିବେ। ଆପଣଙ୍କର ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଦେବେ, ତା ସହିତ ପୁଣି ଗୋଟିଏ ପ୍ରଶ୍ନ ମଧ୍ୟ ଦେବେ ଏବଂ ବିଷୟକୁ ଉପସ୍ଥାପନ କରି ଉପସଂହାର କରେଇବେ। ଜୟ ଜଗନ୍ନାଥ ସ୍ୱାମୀ କି। ଚୋଠା ମନ ଭୁଲି ନ ଯାରେ, ଚୋଠା ମନ ଭୁଲି ନ ଯାରେ, ମୋଠାରୁ ବଡ଼ ଯା ନାହିଁ ଯା ବୋଲୁଛୁ, ମୋଠାରୁ ବଡ଼ ଯା ନାହିଁ ଯା ବୋଲୁଛୁ, କୋଠା ମୋଠା ପିନ୍ଧା ଛଇ ଭାଜିବ ଗୁଣିଜନ ବିଶାରଦ ଶୁଣ ଦେଇ ମନ ଯାହା ଯାହା ନାୟ ମାନ ବହି ଯାଏ ପୁଣ ପ୍ରଭାକର ବାବୁ ଯାହା କହିଲେ ବୁଝାଇ ଏକ ଛକରେ ଛିଡ଼ା ହେଲେ ତାହା ସେହି ଭାଇ ବିଷୟକୁ ଆଗାଇ ମନେଇଲେ ନାହିଁ ଭାଇ ଭାଇ କାଶି ଆଖୁ ଖାଇଛୁ ଆମ ଗାଁ ପଟେ ଢେରେ କ'ଣ କୋଉଟା ଖାଉ ଆଜ୍ଞା ଆଖୁର ମୂଳଟା ଖାଏ ଆରେ ଆଖୁ ମୂଳ ତୁ ଖାଇପାରୁନି ସେଟା ରହିଲା ମାଟିରେ ମାଟି ତଳେ ଅଛି ଆଉ ଅଗିଲାଟା ଦେଖୁ ଗଜଟା ଫୋପାଡ଼ି ଦିଅନ୍ତି ଗଜଟା ଖାଇଲେ ଲୁଣିଆ ଲାଗିବ ଇଏ ମଝି ଆମ ଭାଗକୁ ପଡ଼ିଛି ଠିକ ସେଇ ତଳଟା ଉପରଟା ଭାଇ ଆମର ରସ ନିଗାଡି ନିଗାଡି ଚାଲିଲେ ବିଷୟ ଆଗକୁ ନେଲେ ନାହିଁ ହଉ ଯେତେବେଳେ ଏଇ ମୟ ସମୟ ଭିତରେ ଭାଇ ମୋର ଯୋଉଠୁ ଛାଡ଼ିଛନ୍ତି ପ୍ରଥମେ ପ୍ରଶ୍ନର ଉତ୍ତରଟା ମୁଁ ଦେଇଦିଏ ଇଏ ମକର ଧ୍ୱଜର ପତ୍ନୀର ନାମ ହଉଛି କନକାବତୀ ଭାଇ ମୋର ପ୍ରଶ୍ନ ବୁଝି ଯାଇଥିବେ ତେଣୁ ଇଏ ଛାଡ଼ିଛନ୍ତି ଆମର ଭାଇ କୋଉଠି ନା ରତ୍ନାବତୀ ଚିତ୍ରାଙ୍ଗଦର ମସ୍ତକ ସାତ ଦିନ ଭିତରେ ରାମ ମର୍ଯ୍ୟାଦା ମନ୍ତ ଦେବେ ଅଞ୍ଜନା ନିକଟରେ ଯାଇ ପହଞ୍ଚିଛନ୍ତି ଦେବର୍ଷି ନାରଦ ସାଥିରେ ନେଇ ଅଞ୍ଜନା ଯେତେବେଳେ ଅଞ୍ଜନା ନିକଟରେ ନାରଦ ମହର୍ଷି ଯାଇକି କହିଲେ ଏ ସାତ ଦିନ ମଧ୍ୟରେ ବିଶ୍ୱାମିତ୍ର ଯାଇ ରାମଚନ୍ଦ୍ର ପାଖରେ ଶପଥ କରାଇଛନ୍ତି ତୋର ପାଣି ପଡ଼ିବାରୁ ମତ ଭଳରେ ମଦନ ମତରେ ରତ୍ନାବତୀ ଗା ଧୋଉଥିଲା ଚତୁର୍ଥୀ ରାତି ବାସି ସିଏ ଚାଲି ଯାଇଛି ସେତିକି ବେଳେ ସ୍ନାନ କରୁଛି ଗଙ୍ଗା ନଦୀରେ ସେ ଗଙ୍ଗା ନଦୀରେ ସ୍ନାନ କରି ଏଣେ ତ ଶନି କ'ଣ କରିଛନ୍ତି ଗ୍ରାସୁଛନ୍ତି ଇଏ ତ ତାଙ୍କର ସବୁ କେମିତି ରାମ ହନୁ ଯୁଦ୍ଧ ହବ ସେ ବିଷୟରେ ଶନି ଆଉ ନାରଦ କଥୋପକଥନ ହଉଛନ୍ତି କେତେବେଳେ ସମୟ ସୁଯୋଗ ମିଳିବ ସେତିକି ବେଳେ କ'ଣ ହେଇଛି ତ ବିଫଳ ହୋଇଯାଇଛି ଚିତ୍ରାଙ୍ଗଦ କ'ଣ ହେଇଛି ମଦନ ମତ ଉପରେ ମଦନ ମତରେ ଉନ୍ମାଦନା ହୋଇ ସ୍ନାନ କରିଯାଇଥିବା ରତ୍ନାବତୀ ଉପରେ ଝାମ୍ପି ପଡ଼ିଛି ସେଇ
ଅର୍ପଣ କରୁଥିବା ସମୟରେ ବିଶ୍ୱାମିତ୍ର ସେଇ ପାଣି ଛିଟିକି ପଡ଼ିଲା। ଏହି ବିଶ୍ୱାମିତ୍ର କହିଲେ ଏ ମଦନ ମତରେ ଏହି ତ ହେ ତ ହୋଇଛି ମତ ତୁମାର ଦେଖିଲ ତାହାକୁ ମୁଁ ହିଁ ଦେବୀଟି ସାପ୍ୟ ଏଇଠି ସାତ ଦିନ ପର୍ଯ୍ୟନ୍ତ ଏ ସାତ ଦିନ ଭିତରେ ନିଶ୍ଚିତ ଏହାର ପ୍ରାପ୍ୟ ପାଇବ। ଏହି କ୍ଷଣି ଜାଳି ଦିଅନ୍ତି ବିଶ୍ୱାମିତ୍ର ଭାବିଲେ ଏ କପଟେ କାଟିବି ଶିରୟା ଦୋଷୀ ନହିଁ ବିତିଲେ ବିଶ୍ୱାମିତ୍ର ଏହା କହି ଏ ରତ୍ନାବତୀ ଉପରକୁ ଡେଇଁଲା ଯେତେବେଳେ ଚିତ୍ରାଙ୍ଗଦ ସେତିକି ବେଳେ ପାଣି ଛିଟିକି ବିଶ୍ୱାମିତ୍ରଙ୍କର ସପ୍ତପୁରୁଷକୁ ଅପବିତ୍ର କରିଛି। ତେଣୁ ରକ୍ତ ପ୍ରାୟ ନେତ୍ର କରି ବିଶ୍ୱାମିତ୍ର ଅଯୋଧ୍ୟାରେ ଉପସ୍ଥିତ ଶ୍ରୀରାମ ଦେଖିଲେ ପାଦ ଧୌତ କଲେ ହୋଇ ସତ ଦଣ୍ଡବତ ରକ୍ତ ପ୍ରାୟ ନେତ୍ର କ୍ରୋଧନିତ ହୋଇ ଅଯୋଧ୍ୟାରେ ପ୍ରବେଶ କଲେ ବିଶ୍ୱାମିତ୍ର। ଏ ବିଶ୍ୱାମିତ୍ର ରାମଚନ୍ଦ୍ର ପାଖରେ ପହଞ୍ଚିବାକୁ ଯାଇ ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର। ଏଠି ଗୁରୁ ଶିଷ୍ୟର ସମ୍ପର୍କ ଅନେକ କଥା ରହିଛି, ମୋତେ ଯିବାକୁ ପଡ଼ିବ ଆଗକୁ। ତେଣୁ ଗୁରୁ ଶିଷ୍ୟର ସମ୍ପର୍କର ଯେଉଁ ନିବିଡ଼ତା ଶିକ୍ଷା କ'ଣ ଶିକ୍ଷା କରେ ଗୁରୁ ଠାରୁ ଶିକ୍ଷା ସିଏ ଆଜି ମଧ୍ୟ ଗୁରୁ ହେଇଥାଏ। ଗୁରୁ ଦେଇଥାନ୍ତି ଗୋଟିଏ ଶିଷ୍ୟ କରେ କୋଟିଏ ସେ ବୃକ୍ଷକୁ ଆପଣ ଦେଖିବେ କେତେ ଫଳ ଦେଉଛି। ସେ ଗୋଟିଏ ବୃକ୍ଷରେ ଗୋଟିଏ ଫଳ, କିନ୍ତୁ ସେ ଗୋଟିଏ ଫଳ ସହସ୍ର ସହସ୍ର ଫଳ ଗୁଡ଼ିକ ସେ ପ୍ରଦାନ କରୁଛି ଜନତା ମାନଙ୍କୁ। ତା ମନ ଭିତରେ ଯୁଦ୍ଧା ନାହିଁ, ଯୋଉ ଗଛରେ ଫଳ ଥାଏ ତାକୁ ଟେକା ମାରନ୍ତି, ସେ ମାଡ଼ ଖାଏ। ତେଣୁ ସଜ୍ଜନ ବ୍ୟକ୍ତିମାନେ ସେଇମାନେ ବହୁତ ଦୂଷିତ ହୁଅନ୍ତି ସମାଜରେ, ତାଙ୍କୁ ସମସ୍ତେ ଘୃଣା କରନ୍ତି, ମୂର୍ଖ ଲୋକକୁ କେହି ପଚାରନ୍ତି ନାହିଁ ରେ। ଛାଡ଼ି ଆସ ବିଶ୍ୱାମିତ୍ର ରକ୍ତ ପ୍ରାୟ ନେତ୍ର କରି ବିଶ୍ୱାମିତ୍ର ଅଯୋଧ୍ୟାରେ ଉପଗତ। ଯେତେବେଳେ ରାମଚନ୍ଦ୍ର ପାଖରେ ରହିଛି ଶ୍ରେଷ୍ଠ ଭକ୍ତ ରାମଚନ୍ଦ୍ର, ବିଶ୍ୱାମିତ୍ର ହେଉଛନ୍ତି ସେଇଭଳି ଗୁରୁ, ସେଇଭଳି ଶିକ୍ଷା ଦେଇଛନ୍ତି ଯେ ବିଜୟର ପତାକା ଆଜି ଧଣ୍ଡା ଲାଗିଛି ରେ। କିପରି ଧଣ୍ଡା, ଇଏ ତ ପାଠ ତ ବହୁତ ଅଛି, କହିଯିବାକୁ ଇଚ୍ଛା ଥିଲେ ବି କହିପାରୁନି। କାହିଁ ରାମ କାହିଁ ରାମ ବାବା ରାମ ପରି ରାଜା ନାହିଁ, କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ। ଲକ୍ଷ୍ମଣ ସମାନ ଭାଇ କେବେ ପାଇଛି କି କେହି, ଗୋଟିଏ ଗୋଟିଏ ନାହିଁ, କାହିଁ ରାମ କାହିଁ ରାମ ଆଜି ସଂସାର ଭିତରେ ଶ୍ରେଷ୍ଠ ରାମ ଯଦି ହୋଇଥାନ୍ତି ବିଶ୍ୱାମିତ୍ରଙ୍କ ପାଇଁ ସେଇ ରାସ୍ତା ଦେଖେଇଛନ୍ତି। ବହୁତ ଆଲୋଚନା ଅଛି ବିଷୟକୁ ନବା, ତେଣୁ ଯେତେବେଳେ ଇଏ ଯାଇକି ବିଶ୍ୱାମିତ୍ର ପହଞ୍ଚନ୍ତି ରାମଚନ୍ଦ୍ର ପାଖରେ, ପ୍ରଥମେ ସତ୍ୟ କରେଇଲେ, କହିଲେ ରାମ ବିଶ୍ୱ ରକ୍ତ ପ୍ରାୟ ନେତ୍ର କରି ଯେ ପହଞ୍ଚିଲେ ହେ ଗୁରୁଦେବ ଆପଣ କାହିଁକି ଆସିଛନ୍ତି। ବିଶ୍ୱାମିତ୍ର କହି ଆସି ଅଛି ମୁଁ ହିଁ କିଛି ମାଗିବାକୁ କହନ୍ତି ରାଘବ ଶୁଣ ଗୁରୁଦେବ ଯାହା ତ ମାଗିବ ଦେବା। କହିଲେ ତମେ ଯାହା ମାଗିବ ତିନିବାର ସତ୍ୟ କରିଲେ ତୁରିତ ତହୁ ସେହି ରଘୁମଣି। ବିଶ୍ୱାମିତ୍ର କହିଲେ ମୋର ଚିତ୍ରାଙ୍ଗଦ ମସ୍ତକ ଦରକାର,
सत्य कले मु देवी सत्य कले रामचंद्र एवं सत्य कले तीन बार सत्य रघुमणी करिबारु कले निश्चय देवी एही समय कौन है नारद महर्षि आसी पहुँचिले एने कौन है चित्रांगद अंजना पाखे हनुमान शरण पशिच नारद पठे भाई मोर कही यही समय नारद महर्षि आसी से अयोध्यार पहुँचिले विश्वामित्र बसी रामचंद्र बसी हनुमान जाकि पहुँचला हाँ विश्वामित्र ये बेले पहुँची हनुमान आसी पहुँचला नारद महर्षि से पहुँचीदे नारद कौन कहले कले देखिली वृद्ध एक वृद्धा पासे पशी शरण चित्रांगदा मु जहा देखिली तेणु चित्रांगद ये शरण पशिजी कौटी ना अंजना पाखरे से कौन कहूँ कानीपण तोरे तते जदि देवी रे घोड़ाई सत सत राम होइले भेदी पारिबे नाही रामचंद्र कहिले हनुमान एबे तो तुम्हें जानिल ये तुम हूँ नातुणी ज्वाई एबे कौन करवा तुम्हें जाओ तांकु नहीं कि आस ये मीमांसा गोटे करदे सेठ विश्वास रामचंद्र कहिले हनु कहिले तुम्हें मु कहीं जी ये गोटे दूत पठेबा सी जा राग नहीं आस साधारण कथा भी कहीं जी दूत जा कौन दूत को एक पठाइले एक दूत तो ही पठाई देवारू पड़ा जे अंजना को जाई कहला चित्रांगदा को मो सांगे दियो जे तुम्हें पठाई अंजना को तुम अंजना जा दूत कही मो हाथ में चित्रांगदा को दियो मुझे सांग नेबी किंतु अंजना तो समस्त कथा जानी अंजना कहला किए कह डाकि ना रामचंद्र पठे ना से एक नंबर मूर्ख सीए कौन गोटे डाक न्याय कर मो सांग ना रामचंद्र एक नंबर मूर्ख तेणु से ये जा दूत जा पहुँचला रामचंद्र पाखे कहला मत कहले तो आप एक नंबर मूर्ख एक नंबर मूर्ख रामचंद्र हसिले सी दूत भी पचार अंजना को मूर्ख भाई बल नाला कि जाणी त्राही लक्षण शुणी तेणु त्राही लक्षण भाई बल लक्षण जाणी नाला ये त्राही लक्षण शुणी राम जालीगले मृगटा गोटे माया मृग था पचर गोड़े गले यहीपर भाव गोटे पर गोटे कहला राम मूर्ख लक्ष्मण मूर्ख माँ सीता मूर्ख ये जंगल भितर कौटू गोटे भिक्षसी ब्राह्मण आसला भिक्षा देवा लक्षण त्राही लक्षण शुणी केमी से गला राम केमी माया मृग पचर गोड़े ये चारिथर दूत गला हनुमान को शेष कले जा तो पु हनुमान डाकि हनुमान जो सी कौन ये हूँ चारि नंबर मूर्ख ना केमी मूर्ख मोस्तनर कि अटोई छारो एतिकी बल बिंधगिरि पर्वतरे तार सबुत शिर सबुत शिर रे मानस तार सबुत शिर सबुत शिर रे मानस तार सबुत शिर कल तार जो शक्ति शिरा प्रशिरा रही ये मो रक्त रे तयारी हिछि मोस्तनर कि अटोई छारो एतिकी बल रावण पासरे समस्त बल सेतु बंध बांधि होइला ये कौर विभास ये समस्त को नहीं जेते बड़े जाए पहुंची कौटी समुद्र कूल गोटे सेतु बंध बांधि पथर पकी गोटे कौन नहीं गला ये समस्त मोर स्तन जी क्षीर पान कर समस्त मो मर्कट सैन्य रामचंद्र लक्ष्मण सहित कांधे नहीं समुद्र ने रखी था ताले जानी था मो पु ये बेले दूत जा कहू हनुमान पुनर्व आसी हनुमान कहला माँ तू जहा कहलु सत्य ना मो
ତେଣୁ ମୁଁ ଯାହା କହିଛି ତୁ ତା ହାତରେ ତାହା ସତ୍ୟ। ତେଣୁ କହିଲେ ମା ତାହେଲେ ତୋତେ ପୂଜା କରୁଛି। ହଁ ମା ପରି କିଏ ଜଗତେ ହେବ, ତା ସ୍ନେହ ମମତା କିଏ ବା ଦେବ, ମା ପରି କିଏ ଜଗତେ ହେବ, ତା ସ୍ନେହ ମମତା କିଏ ବା ଦେବ, ମା ପରି ଜଗତେ କେହି ନାହିଁ। ତାର ବହୁତ ଚାରି ପାଞ୍ଚ ପଦ ଅଛି, ସମୟର ବ୍ୟତିକ୍ରମ। ତେଣୁ ମା ପୂଜ୍ୟ କରିବା ପାଇଁ ମା ତୁ ଯାହା କହିବୁ ତା ସତ୍ୟ କଲିବି। ମା କହିଲା ତୁ ଏ ଚିତ୍ରାଙ୍ଗଦକୁ ଶରଣ ରଖ। ତେଣୁ ଚିତ୍ରାଙ୍ଗଦକୁ ଶରଣ ରଖିଲା କିଏ? ହନୁମାନ ଲଙ୍ଗୁଳ ଉପରେ ଗୁଡ଼ାଇ। ତେଣେ ରାମ ହନୁମାନର ବିଳମ୍ବ ଦେଖି ରାମଚନ୍ଦ୍ର ବିଶ୍ୱାମିତ୍ର କହୁଛନ୍ତି ବିଶ୍ୱାମିତ୍ର ରାମଚନ୍ଦ୍ରକୁ, କହିଲେ ରାମଚନ୍ଦ୍ର ଏବେ ସୁଦ୍ଧା ହନୁମାନ ଫେରିଲା ନାହିଁ, ସନ୍ଧ୍ୟା ଆସି ଉପସ୍ଥିତ ହବ। ସନ୍ଧ୍ୟା ପୂର୍ବରୁ ସପ୍ତ ପୁରୁଷ ଯେପରି ମୋର ଉଦ୍ଧାର ହେବେ ତାର ଶିର ମୋର ମସ୍ତକ ଦରକାର। ତେଣୁ ହନୁ ବିଳମ୍ବେ ରଘୁ ନାନ ସଜାଇ ବିଚିତ୍ର ବିମାନ ବିଚିତ୍ରମ ବିମାନଟି ଗୁରୁଙ୍କୁ ବସେଇ ରାମଚନ୍ଦ୍ର ଭାବୁଛନ୍ତି, କହିଲେ ଆଜି ହନୁ ମାନ ତୋର ହେବ ରେ ନିଧନ। ଏ ହନୁମାନ ତୋର ଆଜି ନିଧନ ହେବ, ମୋତେ କେତେ ଉପକାର କରିଛୁ କିନ୍ତୁ ଆଜି ତୋର ମନ ନିଶ୍ଚିତ ଯୁଦ୍ଧ ହେବ। ଆଜ୍ଞା ନାରଦ ଶନି ଦେଖୁଥିଲେ ତୋ ସରେ ଅନ୍ତର୍ଯ୍ୟାମୀ ନାରାୟଣ ଜାଣିଲେ ଥରେ ଯେଉଁ କଳି ଧୂଳିଟି ଆଜି ମଞ୍ଜି ବୁଣିଛନ୍ତି ନାରଦ ଶନି, ସେଇ କଳହଟାକୁ ନାରଦ ମହର୍ଷି ଶନି ଉପରେ ଦେଖୁଛନ୍ତି, କହିଲେ ଆରେ ଭାଇ ହସା ହସି ହଉଛନ୍ତି, କହିଲେ ଦେଖେ ଦେଖେ ରାମଚନ୍ଦ୍ର ଆଜି ବାହାରିଲେ ଶରଦ ଧରିକି ବିଶ୍ୱାମିତ୍ର ପାଖରେ ବସି ଦେବର୍ଷି ନାରଦ ଦେଖୁଛନ୍ତି। ଯେତେବେଳେ ହନୁମାନ ରାମ ନାମ ଧ୍ୟାନ କରୁଛି ବସିକି, ଏଇ ସମୟରେ ବିଶ୍ୱାମିତ୍ରଙ୍କୁ ରଥରେ ବସେଇ ରାମଚନ୍ଦ୍ର ଚାଲିଲେ ହନୁମାନ ପାଖକୁ। ହଁ ଏଇ ସମୟ ହନୁମାନ ପାଖରେ ପହଞ୍ଚି ସିଏ ପ୍ରଣାମ କରୁଛି, ସେଇଠି ହନୁମାନ ରାମଚନ୍ଦ୍ରକୁ ପ୍ରଣାମ କଲେ, ପ୍ରଣାମ କରି କହୁଛନ୍ତି ହେ ରାମଚନ୍ଦ୍ର ଆପଣଙ୍କର ଆଗମନ କ'ଣ, ଆସିବାର କାରଣଟା କ'ଣ? ଏଇ ସମୟରେ ସେ କହନ୍ତୁ ଚିତ୍ରାଙ୍ଗଦକୁ ମା ଠାରୁ ଆଣି ଦେଇଦେ, ନା ବର୍ତ୍ତମାନ ମୁଁ ଶରଣ ରଖିଛି ମା ସତ୍ୟ ରଖିବାରେ, ମା ମୋତେ ସତ୍ୟ କରେଇଛି, ସତ୍ୟ ସିନା ସାର ବସ୍ତୁ ଏ ମହି ମଣ୍ଡଳେ ହୋ। ସତ୍ୟ ବ୍ୟତୀ ରକେ ସର୍ବେ ପଶିବେ ପାତାଳେ ହୋ। ଜଗତରେ ହେଉଛି ସତ୍ୟ, ସତ୍ୟ ଭାଇ ମୋର ଧର ସତ୍ୟ ଶାନ୍ତି ଦୟା କ୍ଷମା ଚାରିଟା କଥା କହିଲେ, ଇଏ ସତ୍ୟ ଶାନ୍ତି ଦୟା କ୍ଷମା ମୁକ୍ତି ମିଳେ ନାଇଁ ଫଳ ଏ କଥା, ଇଏ ଫଳ ନୁହେଁ ନା। ତେଣୁ ମୁଁ ଗୋଟେ କଥା ହେଉଛି ଧର୍ମ ଅର୍ଥ କାମ ମୁଖ୍ୟ, ଇଏ ହେଉଛି ଚାରିଟା ଫଳ। କ'ଣ କ'ଣ ପାଇଲେ ତା ହୁଏ, ଧର୍ମ କେମିତି ମିଳେ, ଧର୍ମ ଅର୍ଥ କେମିତି ମିଳେ, ଭକ୍ତମାନେ ପାଇବେ, ଧର୍ମ ଅର୍ଥ କାମ ମୁଖ୍ୟ, ଇଏ ଚାରିଟା ପାଆନ୍ତି ଆଜ୍ଞା। ଇଏ ସତ୍ୟ ଶକ୍ତି ଦୟା କ୍ଷମା ଇଏ ନୁହେଁ ନୁହେଁ। ହଉ ଯେତେବେଳେ ଏ ସତ୍ୟ କଥା କହିଲେ ସେତିକି ବେଳେ ସତ୍ୟ କରାଗଲା, ସତ୍ୟ ଯେତେବେଳେ କରିଛନ୍ତି ତେଣୁ ଇଏ ରାମଚନ୍ଦ୍ର କହିଲେ ଏବେ ତୁ ତୁ ଚିତ୍ରାଙ୍ଗଦକୁ ଛାଡ଼ିଦେ, ମୁଁ ତାକୁ ନେଇଯିବି, ତୁ ତ ସତ୍ୟ ରକ୍ଷା କରି ଆସିଛୁ, ସତ୍ୟ ଫେରେଇଦେବୁ ଏବଂ ଚିତ୍ରାଙ୍ଗଦକୁ ମୋ ପାଖେ ଦେବୁ ବୋଲି ତୁ ଆସିଥିଲୁ। ବର୍ତ୍ତମାନ ପାଞ୍ଚ ମିନିଟ ଅଛି ରାତି ପାଇବାକୁ ଯୁଦ୍ଧ ଶେଷ କର। ତେଣୁ ଯେତେବେଳେ ଏଇ କଥା ରାମଚନ୍ଦ୍ର କହିଲେ, ଇଏ କହିଲେ ମୁଁ ଦେବି ନାହିଁ, ବିଶ୍ୱାମିତ୍ର ରାମଚନ୍ଦ୍ରକୁ କହୁଛନ୍ତି ଦେଖେ ତୁ ଯଦି ଚିତ୍ରାଙ୍ଗଦ ମସ୍ତକ ନ ଦେବୁ ତାହେଲେ ଗୁରୁ ଗୁରୁଦ୍ରୋହୀ ହେବୁ। ଏଣେ ଅଞ୍ଜନା କହୁଛି ହନୁମାନକୁ, ତୁ ଯଦି ଚିତ୍ରାଙ୍ଗଦକୁ ଛାଡ଼ିବୁ ସତ୍ୟ କରିଛୁ ମାତୃଦ୍ରୋହୀ ହେବୁ। ଏ ଦୁଇ ଜଣଙ୍କ ଭିତରେ ତର୍କ ଚାଲିବାରୁ ରାମଚନ୍ଦ୍ର କ'ଣ କଲେ, ଦୁଇ ଉଭୟ ପକ୍ଷ ଶୁଣିନ ତ ହିଁ ରାମଚନ୍ଦ୍ର ଠାକୁର ତର୍କ କରି ତ ହିଁ ବସାଇଲେ ପୁଣି ବାବଲର ସର। ଗୁରୁ
ବାରମ୍ବାର କହୁଛନ୍ତି ଏ ହନୁମାନ ତୁ ଗୁରୁଦ୍ରୋହୀ ହେଇଯିବୁ, ତେଣୁ ବାବଲ ସର ପ୍ରଥମେ ପଠାଇଲେ ରାମଚନ୍ଦ୍ର। ବାବଲ ସର ଯାଇ କ'ଣ କଲା, ହନୁମୁଖେ ଚୁମ୍ବନ ଦେଇ ସେ ଫେରିଲା ଯେ ଭାଇ, ଯେତେ ସର ମାରୁଛନ୍ତି ପ୍ରଭୁ ରଘୁ ସାଇ, ଯେତେ ସର ମାରୁଛନ୍ତି ପ୍ରଭୁ ରଘୁବୀର, ସବୁ ହନୁମୁଖରେ ଭକ୍ତ ମୁଖରେ ଚୁମ୍ବନ ଦେଇ ଫେରୁଛି। ଏବଂ ହନୁମାନ ମଧ୍ୟ ଗଦ ପ୍ରହାର କରିଛି, ହନୁମାନ ଯେତେ ଗଦା ପ୍ରହାର କରୁଛି ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ି ଫେରି ଆସୁଛି। ଏହା ଦେଖି କୌଶିକ ଯେ ବୋଲେ ରାମ ଯୁଦ୍ଧ ଖେଳା ଯୁଦ୍ଧ କରୁ ଅଛୁ ପରା ତାର ସୁଧ, ଆରେ ଅପ୍ରଧ ଦକ୍ଷିଣ ହନୁ ଠାରେ କରିଣ ତୁ ଅଛୁ, ଏଥିପାଇଁ ତୁ ଯେ ପୁଣି ଅପ୍ରଭ କରୁଛୁ, ଏହା ଶୁଣି ରଘୁ ଏହା ଶୁଣି ରଘୁବୀର ଧରି ବ୍ରହ୍ମ ସର, ଯେଉଁ ସର ମାରିଥିଲେ ବିଶ୍ରବା କୁମର, ଯେଉଁ ସରକୁ ବି ରାବଣକୁ ମାରିଥିଲେ ଯେଉଁ ସର, ସେଇ ବ୍ରହ୍ମ ସରକୁ ପ୍ରଭୁ ରାମଚନ୍ଦ୍ର କାଢ଼ିଲେ। ସେ ବ୍ରହ୍ମ ସର ଯେତେବେଳେ ମାରିଲେ ସେତେବେଳେ ଆକାଶରେ ଦେବତାମାନେ ଦେଖୁଥିଲେ, ଦେବତାମାନେ ଦେଖି ସମସ୍ତେ ମନେ ଆଶ୍ଚମ୍ବିତ ହୋଇଗଲେ, ଯଦି ରାମଚନ୍ଦ୍ର ହାତରୁ ବ୍ରହ୍ମ ସର ଖସିଯିବ ସଂସାର ଧ୍ୱଂସ ହୋଇଯିବ, ରାମ ମଧ୍ୟ ନିଜେ ଧ୍ୱଂସ ହୋଇଯିବେ, ହନୁମାନ ମଲେ ରାମ ମରିବ, ରାମ ମଲେ ହନୁମାନ ମରିବ, ଇଏ ଚିରଞ୍ଜୀବୀ, ସେଥିପାଇଁ ବ୍ରହ୍ମ ସର କିପରି ରହିବ। ଚାଲିଲେ ଧୀରେ ଧୀରେ ବେଦ ବର ପାଶରେ, କଥା ତୁ ହିଁ କହିଲେ ବାରେ, ଶୁଣିଲ ବେଦ ବର ଧାଇ ଆସିଲେ, ଇଏ ବ୍ରହ୍ମସର, ବ୍ରହ୍ମସର ଯେତେବେଳେ ବିକ୍ଷେପ କରିନାହାନ୍ତି କିନ୍ତୁ ବ୍ରହ୍ମସର ଧରିଛନ୍ତି, ଯଦି ବ୍ରହ୍ମସର ମାରିବେ ତାହେଲେ ହନୁମାନ ବୋଲେ ରାମ ମରିବେ, କାହିଁକି ତାଙ୍କ ହୃଦୟରେ ରାମ ରାମ, ତେଣୁ ରାମଚନ୍ଦ୍ର ଯେତେବେଳେ ମାରିବେ ସେତିକି ବେଳେ ଦେବତାମାନେ ସବୁ ଆସିଲେ ଏବଂ ବେଦବର ଆସି ସଭାରେ ବସିଲେ। କୌଶିକ ଋଷି ଯିଏକି ଆମର ବିଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କୁ ତାଙ୍କୁ ସମସ୍ତ କଥା ଆଣିଲେ ଏବଂ ଚିତ୍ରାଙ୍ଗ ତାଙ୍କର ସପ୍ତପୁରୁଷ ବୈକୁଣ୍ଠରେ ବସାଇଲେ, ବ୍ରହ୍ମା ସପ୍ତପୁରୁଷ ଯେତେବେଳେ ବୈକୁଣ୍ଠରେ ବସାଇଲେ ଏହାର ମୀମାଂସା ହେଇଗଲା। ଏ ହନୁମାନ କ'ଣ କଲା, ଆରେ ଅଞ୍ଜନାର ଗର୍ଭ ଖଞ୍ଜନ ନୋହିଲା ଗଞ୍ଜରେ ଦେଲେ ମିଳାଇ, ହନୁମାନ ଚିତ୍ରାଙ୍ଗଦାର କୋଳରେ ରାମକୁ ଦେଲେ ଝୁଲାଇ, ରାମଚନ୍ଦ୍ର ଏ ସମସ୍ତ କଥା ଶୁଣିଲା ପରେ ବେଦବର କ'ଣ ହେଲେ, ବେଦବର ଯେ କି ବ୍ରହ୍ମା, ଇଏ ତାଙ୍କର ବିଶ୍ୱାମିତ୍ରଙ୍କର ସପ୍ତପୁରୁଷଙ୍କୁ ସିଏ ବସେଇଲେ କୋଉଥିରେ ନା ବୈକୁଣ୍ଠରେ, ବୈକୁଣ୍ଠରେ ବସେଇବାରୁ ବିଶ୍ୱାମିତ୍ର ଶାନ୍ତି ଲାଭ କଲେ। ଏ ହନୁମାନ ଲାଙ୍ଗୁଡ଼ରୁ ବାହାରିଲା କି ବାହାର କଲା ଯେ କି ଚିତ୍ରାଙ୍ଗଦକୁ ହନୁମାନ, ସେତିକି ବେଳେ 3300 କୋଟି ଦେବତାମାନେ ଆସିଛନ୍ତି ସ୍ୱର୍ଗରେ ରହିଛନ୍ତି, ବ୍ରହ୍ମା ଆସି ଏଙ୍କ ମୀମାଂସା କରିଦେଲେ, କହିଲେ କି ସପ୍ତପୁରୁଷ ତୁମର ଆଉ ବୈକୁଣ୍ଠରେ ବସାଇଲି ସ୍ଥାନ ଦେଲି, ଏବଂ ଇଏ ରାମଚନ୍ଦ୍ରଙ୍କର ମଧ୍ୟ ସତ୍ୟ ରକ୍ଷା କଲେ, ବିଶ୍ୱାମିତ୍ର ରହିଲେ, ଏଇଠାରୁ ଏହି ବିଷୟ ମୋର ହେଲା ସମ୍ପୂର୍ଣ୍ଣ, ଶୁଣୁଥିଲେ ବସି ଗୁଣିକ ଜାମ ଦେଇ କହି ମନ କରା, ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ, ବ୍ରହ୍ମସର ରାମଚନ୍ଦ୍ର କାଢ଼ିଛନ୍ତି ତୋରଣୀରୁ, ସେଇ ଯେତେବେଳେ କାଢ଼ିଛନ୍ତି ସେ ବ୍ରହ୍ମସରଟା କାଢ଼ିଲେ ଥରେ ତ ପ୍ରୟୋଗ ହୁଏ, କିନ୍ତୁ ସେ ବ୍ରହ୍ମସରଟା କାଢ଼ି କୋଉଠି ରଖିଲେ, ଲଢ଼େଇ ପାଲାର ରାମ ହନୁମାନ ଯୁଦ୍ଧ ବିଷୟବସ୍ତୁ ଏଠି ଶେଷ ହେଲା। ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଆମର ନିରଞ୍ଜନ ବେହେରା ଗୋଟିଏ ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନର ଉତ୍ତର ରଖିବେ ପ୍ରଭାକର ବେହେରା। ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ରଶ୍ନର ଉତ୍ତରଟି ଦିଅନ୍ତୁ। ପରମ ପୁରୁଷ ଭଗବାନ ରାମ ଗୁରୁଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ତୃଣୀରରୁ ଯାହାକୁ କହନ୍ତି ବ୍ରହ୍ମ ଅସ୍ତ୍ର, ଯାହାକୁ କହନ୍ତି ଅମୋଘ ଅସ୍ତ୍ର, ବ୍ରହ୍ମା
जो ब्रह्मास्त्र को परम पुरुष भगवान को देते चिंता कले ब्रह्मास्त्र प्रयोग कले विश्व संसार ध्वंस हो किंतु ब्रह्मा सी विश्वामित्र एवं राम समस्त को शांति करू जो परम पुरुष भगवान तृणीरु ये ब्रह्मसर को बाहर करते से ब्रह्मसर से तृणी पुणी रखीदे ये हूँ आज ब्रह्मसर मीमांसा उत्तर ठीक अच्छे ठीक अच्छे एमती नुआ नुआ विषय वस्तु उपस्थापना करू नुआ नुआ गायक और गायिका मानक नहीं तेरे आम समय ही रखुचु बोले दिन जन शरण रक्षण महाबाहो बोले दिन जन शरण रक्षण महाबाहु सर्वे बोल हरि बोल हुलाहुली ए विश्वर दुख सर्वकाल मंदुर हे सर्वे बोल आनंदे को बार हरि हरि